ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ବନେଇବା ଆମେ ଆଜି ଦେଉଳ ବେସର। ଏଥିପାଇଁ ଆବଶ୍ୟକୀୟ ଇନଗ୍ରେଡ଼ିଏଣ୍ଟସ୍ ହେଉଛି କଖାରୁ, ପଣସ, ଗାଜର, ଜହ୍ନି, ବାଇଗଣ, ତାପରେ ହେଉଛି ଦେଶୀ ଆଳୁ ଆଉ ଗୋଟେ ବିଟ୍ ନେଇଛି। ଆଉ ଆଳୁ, ଅମୃତଭଣ୍ଡା, ଟମାଟୋ ଏସବୁ ମନ୍ଦିର ରୋଷେଇରେ ପଡ଼ିନଥାଏ, ମୁଁ ସେଥିପାଇଁକି ସେଗୁଡ଼ିକୁ ନେଇନାହିଁ। ଏହାପରେ ହେଲା କଞ୍ଚା କଦଳୀ, ତା ସହିତ ହେଲା ଫାଳ ବୁଟ ଆଉ ମଟର। ଆକୁ ଆମେ ବତୁରେଇକି ରଖିଦେବା ଗୋଟେ ରାତି। ଏବଂ ଅଦା ଆଉ ମସଲା ହେଲା ଧନିଆ, ଗୋଲମରିଚ, ସୋରିଷ, ତା ସହିତ ହେଲା ତେଜପତ୍ର ଦୁଇଟା, ତାପରେ ଶୁଖିଲା ଲଙ୍କା, ପାନମଧୁରୀ ଆଉ ଜିରା ଏବଂ ଅଳ୍ପ ଡାଲଚିନି। ଏସବୁକୁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଗ୍ରାଇଣ୍ଡିଙ୍ଗ କରିବା ପରେ ଏଥିରେ ଆମର ଯେଉଁ କାଜୁ ରଖିଛି, ସେ କାଜୁକୁ ମଧ୍ୟ ପକାଇକି ଆଉ ଥରେ ପେଷ୍ଟ ବନେଇଦେଲି। ଫାଇନ୍ ପେଷ୍ଟ ମୋର ତିଆରି ହେଇଗଲା। ଏହାପରେ ଚୁଲିରେ ମୁଁ ପିତ୍ତଳ ହାଣ୍ଡି ବସେଇକି ପାଣି ଦେଇକି, ପାଣି ଟିକେ ତାତିଲା ପରେ ରାତି ସାରା ବତୁରେଇ ରଖିଥିବା ମଟର ଆଉ ଫାଳ ବୁଟକୁ ପକାଇକି 10ରୁ 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେଲି। ଏପଟେ ଆମର କ୍ଷୀରି ପ୍ରସ୍ତୁତ ହେଇସାରିଲାଣି। ଆଜି ଆମର ଶ୍ରାଦ୍ଧ ଅଛି ଘରେ, ସେଥିପାଇଁ କି ସବୁ ସାଧାରେ ରୋଷେଇ ହେଉଛି। କ୍ଷୀରି କଲର୍ ବହୁତ ବଢ଼ିଆ ଆସିଛି, ଦେଖନ୍ତୁ। ଏପଟେ ସାଧା ତରକାରୀ ପ୍ରସ୍ତୁତ ହେଉଛି। ବର୍ତ୍ତମାନ 10ରୁ 15 ମିନିଟ୍ ଭଳି ସିଝି ସାରିଲାଣି ଫାଳ ବୁଟ ଆଉ ମଟର। ଏଥିରେ ମୁଁ ସବୁ ପରିବାକୁ ଏଥର ଆଡ଼୍ କରିଦେବି। ଦେଖନ୍ତୁ, ସବୁ ପରିବାକୁ ଏମିତି ଧୋଇକି ଚିପୁଡ଼ିକିରି ତାକୁ ପକାଇବେ। ବେଶୀ ପାଣି ରଖିବେନି ପରିବାରେ। ତାପରେ ପକାଇ ସାରିବା ପରେ ଅଳ୍ପ ପାଣି ଟିକେ ନାକୁ ଦେଇଦେଲି। ଦେଲା ପରେ ତେଜପତ୍ର ଦୁଇଟା ଆଉ ସେ ଯେଉଁ ମସଲା ରଖିଥିଲି, ସେ ମସଲାକୁ ଦେଲି। ଏହା ସହିତ ଲୁଣ ସ୍ୱାଦ ଅନୁସାରେ, ହଳଦୀ ଆଉ ଅଳ୍ପ ଚିନି ନେଲି, ଅଦା ଆଉ ନଡ଼ିଆ। ସାଧା ତରକାରୀଟା ମୁଖ୍ୟତଃ ନଡ଼ିଆ ପଡ଼ିଲେ ହିଁ ବେଶୀ ଭଲ ଲାଗେ। ତାପରେ ଟିକେ ପାଣି ଦେଇକି ସିଝିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ବର୍ତ୍ତମାନ ତରକାରୀ ଫୁଟି ଗଲାଣି ବା ସିଝି ବି ଗଲାଣି। ଆପଣଙ୍କୁ ଦେଖାଉଛି, ଏଇଭଳି ସିଝିବା ପର୍ଯ୍ୟନ୍ତ ରଖିବେ। ଏମିତି ଗୋଟା ଗୋଟା ହିଁ ପରିବା ରହିବ, କାହିଁକିନା ଅଧିକ ସିଝିଗଲେ ତରକାରୀର ଟେଷ୍ଟଟା ବେଶୀ ଭଲ ଆସିନଥାଏ, ସିଝାଣିଆ ଲାଗିଥାଏ। ବର୍ତ୍ତମାନ ମୋର ରେଡ଼ି ହେଇସାରିଲାଣି ତରକାରୀ, ଆଉ ଖାଲି ଆକୁ ଫୁଟଣ କରିବା ବାକି ରହିଲା। ଏଥିପାଇଁ କି ନେବା ଗୋଟେ ଡଙ୍କି। ଡଙ୍କିକୁ ମୁଁ ଗ୍ୟାସ୍ର ଫ୍ଲେମ୍ରେ ବସେଇଲି ଆଉ ସେ ଡଙ୍କିଟା ଟିକେ ତାତିଗଲା ପରେ ରିଫାଇନ୍ ଅଏଲ୍ ପକାଇଲି ଆଉ ଶୁଖିଲା ଲଙ୍କା ଫୁଟଣ, ପଞ୍ଚ ଫୁଟଣ ତା ଦେହରେ ଦେଇଦେବି। ତାକୁ ଫୁଟିବା ପାଇଁକି ଛାଡ଼ିଦେବି। ଭଲସେ ଫୁଟିଗଲା ପରେ ତାକୁ ଆମେ ସେଇ ଯେଉଁ ତରକାରୀ ରଖିଛେ, ତରକାରୀ ଜାଗାରେ ପକାଇ ଦେଇ ତାକୁ ଗୋଟେ ଥାଳି ଘୋଡ଼େଇ ଦେବା ସାଙ୍ଗେ ସାଙ୍ଗେ, ଯାହାଦ୍ୱାରା କି ଫୁଟଣର ବାସ୍ନାଟା ତରକାରୀ ଭିତରକୁ ଭିଜିଯିବ। ଏବେ ଖୋଲିକି ଆପଣଙ୍କୁ ଦେଖାଉଛି ତରକାରୀ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ତା ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଏବେ ମୁଁ ତାକୁ ଗୋଟେ ଗିନାରେ କାଢ଼ି ନେଇଛି। ଦେଖନ୍ତୁ, ତରକାରୀ କଲର୍ ବି ବହୁତ ଭଲ ଦେଖାଯାଉଛି। ଆପଣ ଆକୁ ପର୍ବପର୍ବାଣୀ ଦିନମାନଙ୍କରେ ଅରୁଆ ସହିତ ଖାଇପାରିବେ।